ଜରିଆନାରେ ଗୋଟେ ଅଛି ମାଛ ଅଛି ଆଉ ଗୋଟେ ମନ୍ଦିର ଅଛି। ଜାଲ ପକାଉଥିଲେ ଗୋଟେ ମାଛ ଧରା ହେଲା, ସେ ଠାକୁର ଦେବା ସମସ୍ତେ ମନା କଲେ, କହିଲେ ଆଉ ଗୋଟେ ମାଛ ଧରା ହେଉ ଦିଆ ହେବ। ଏ ପାଇଁ ସେ ଧର ଆଉ ପକାଇଲା ଭିତରେ ମଝିରୁ ପାଣି ଭଡ଼ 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 ହେଇକି ଉଠିଲା ଯେ ନଈଜାରା ସବୁ ହେଇଗଲା। ମୁଁ ଦେଖିଛି ମୋର ପୁଅ, ମୁଁ ଯାଉଥିଲୁ କେଉଁଠି ନା ସେପଟେ ଧାନ କୁଟି ନଈ ପାରି ସେ ପାଖ ବନ୍ଧ ରାସ୍ତା ଦିଏରେ ନଈରେ ଗୋଟେ ଶବ୍ଦ ହେଲା, ସେ ଅନେଇଲା ବେଳକୁ ଗୋଟେ ଧୂଆଁ ବାହାରୁଛି ପାଣି ଦେହରୁ, କର୍ମଶ ଗୋଟେ ନିଆଁ ବାହାରିଲା, ପାଣିଟା ଦୁଇ ଭାଗେ ହେଇଗଲା। ତନ୍ତ୍ର ମନ୍ତ୍ର ଯନ୍ତ୍ର ଦୁନିଆରେ ଇତିହାସର ଏକ ବଡ଼ କିମ୍ବଦନ୍ତୀ ଆଉ ରହସ୍ୟମୟ ଜାଗା। ଶାସ୍ତ୍ର ବି କହୁଛି, ଲୋକମାନେ ବି କହୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ବି କହୁଛି, ଜରିଆ ନଈର ସେହି ଅଲୌକିକ ଅଦ୍ଭୁତ ଆଉ ରହସ୍ୟମୟ କାହାଣୀ ବିଷୟରେ। ରହସ୍ୟ ପୌରାଣିକ ଆଉ କିମ୍ବଦନ୍ତୀ କଥା, ଏସବୁ ଭିତରେ ଜରିଆ ନଈର ଅନେକ ଅଦ୍ଭୁତ ଆଉ ଅଲୌକିକ ଘଟଣା। ଆଜ୍ଞା ହଁ, ମାହାଙ୍ଗାରେ ଏମିତି ଏକ ନଈ ଅଛି ଯାହାର କଥା ଅନେକ, ଗାଥା ବି ଅନେକ ଆଉ ରହସ୍ୟ ବି ଅନେକ। ସେ ନଈର ନାଁ ହେଉଛି ଜରିଆ ନଈ। ତେବେ ଚାଲନ୍ତୁ ଏସବୁ ବିଷୟରେ ଜାଣିବା ପାଇଁ ଦେଖିବା ଏହି ରିପୋର୍ଟରେ। ସମୟ 9:30, ଗାଧୁଆ ପାଧୁଆ ସାରି ବାହାରି ପଡ଼ିଲୁ ମାହାଙ୍ଗାର ସେଇ ରହସ୍ୟମୟ ସ୍ଥାନ ଜରିଆ ନଈ ପାଖକୁ। ଗାଡ଼ି ଚାଲୁଥାଏ ଆଉ ମନରେ ଅନେକ ପ୍ରଶ୍ନ ଉଠୁଥାଏ। ସମୟ ଗଡ଼ିଗଡ଼ି ଯାଉଥାଏ, ପ୍ରଚଣ୍ଡ ଖରା ଯେମିତି କିଛି କହିବାକୁ ଚାହୁଁଥାଏ। ନିସ୍ତବ୍ଧ କୋଳାହଳ ମନର ଗଭୀରତାରେ ଭୟର ବାତାବରଣ ସୃଷ୍ଟି କରୁଥାଏ। କିନ୍ତୁ ଏସବୁକୁ ଖାତିରି ନକରି ଆମେ ଆଗେଇ ଚାଲିଥିଲୁ। ଲକ୍ଷ୍ୟ ଥିଲା କେବଳ ଜରିଆ ନଈର ସେହି ରହସ୍ୟମୟ ପୌରାଣିକ ଆଉ କିମ୍ବଦନ୍ତୀର କଥା ବିଷୟରେ ଜାଣିବା ପାଇଁ। ହଠାତ୍ ଏକ ମନ୍ଦିର ପାଖରେ ଆମର ଗାଡ଼ି ଅଟକିଗଲା ଆଉ ସାମ୍ନାରେ ସେହି ରହସ୍ୟମୟ ନଈ। ଗାଡ଼ିରୁ ଓହ୍ଲାଇ ସେହି ନଈର ଗଣ୍ଡ ପାଖରେ ଠିଆ ହେଉ ହେଉ ଏକ ଅଦ୍ଭୁତ ଅଦୃଶ୍ୟ ଶକ୍ତି ଯେମିତି ଆମ ପାଖରେ ନାଚି ଉଠୁଥିଲା। ଆଉ ଏମିତି ଲାଗୁଥିଲା ସେହି କଳା କଳା ପାଣିର ଗଣ୍ଡ ଭିତରେ ଯେମିତି ଅନେକ ରହସ୍ୟ ଲୁଚି ଯାଉଛି। ପ୍ରଚଣ୍ଡ ରୌଦ୍ରତାପ, ସୁନସାନ ନଈକୂଳ, ଚାରିଆଡ଼େ କୀଟପତଙ୍ଗର କେଁକଟର ଶବ୍ଦ, ଲାଗୁଥିଲା ଏସବୁ ଯେମିତି କିଛି କହିବାକୁ ଚେଷ୍ଟା କରୁଥିଲେ। ଆଉ ଡେରି ନକରି ଆମେ ବାହାରି ପଡ଼ିଲୁ ସେହି ନଈ ପାଖରେ ଥିବା ଗାଁକୁ। ଯେତେବେଳେ ଏହି ଗାଁ ଭିତରେ ପଶି ଏହି ରହସ୍ୟମୟ ନଈ ବିଷୟରେ ପଚାରି ବୁଝିଲୁ ଆଉ ଗାଁ ଲୋକ ଯାହା କହିଲେ ଆମେ ଶୁଣିକି ସ୍ତବ୍ଧ ହୋଇଗଲୁ ଆଉ ମନରେ ଅନେକ ଭୟ ସୃଷ୍ଟି ହୋଇଥିଲା। ତେବେ ଶୁଣନ୍ତୁ କ'ଣ କହିଲେ ଗାଁ ଲୋକେ। ଲୋକମାନଙ୍କର ଅନେକ ଆବଶ୍ୟକତା ଏ ଜରିଆ ନଦୀ ପୂରଣ କରୁଥିଲା। ଲୋକମାନେ କହନ୍ତି, ଆମେ ଶୁଣିଛୁ ଯେ କାହାର ଯଦି ବିବାହର ମହୋତ୍ସବ ହୁଏ, ବ୍ରତ ହୁଏ କି ଅନ୍ୟାନ୍ୟ ଉତ୍ସବ ପିତାମାତାଙ୍କର ଶ୍ରାଦ୍ଧ ହୁଏ, ସେମାନେ କ'ଣ କରନ୍ତି ନା ଜରିଆ ନଦୀ ଆସି ଗୋଟିଏ ଲେଖିକି ଯାହାର ଆବଶ୍ୟକତା କାହାର କେତେ ବାସନ ଦରକାର କ'ଣ ଦରକାର ଲେଖିକି ପକାଇ ଦିଅନ୍ତି। ତାପରେ ସେ ଲେଖାଟି ବୁଡ଼ିଯାଏ। ତା ପରଦିନ ସକାଳୁ ସେମାନେ ଆସି ଦେଖିଲା ବେଳକୁ ଯେଉଁତିକି ବାସନ ଲେଖିଥାନ୍ତି ସେତିକି ବାସନ ଆସିକି ଭାସିଥାଏ କୂଳରେ, ତାକୁ ସେମାନେ ଆସି ନିଜର କାର୍ଯ୍ୟରେ ଲଗାନ୍ତି। କାର୍ଯ୍ୟ ସରିବା ପରେ ପୁଣି ସେ ବାସନ ଗୁଡ଼ିକୁ ନେଇକି ଜରିଆ ନଦୀରେ ବୁଡ଼େଇ ଦିଅନ୍ତି ଏବଂ ତାହା କାଳକ୍ରମେ କଳିଯୁଗର ଲୋକମାନେ ଯେତେବେଳେ ଆଣିଲେ ଏବଂ ଦେଲେ ନାହିଁ, ତାହାପରେ ଆଉ ଯେତେ ଲେଖା ଦେଲେ ମଧ୍ୟ ବାସନ ଆସୁନାହିଁ। ମୋ ଦେଖିବାରେ ମୁଁ ଦେଖିଛି ମୋର ପୁଅ, ମୁଁ ଯାଉଥିଲୁ କେଉଁଠି ନା ସେପଟେ ଧାନ କୁଟି ନଈ ପାରି ସେ ପାଖ ବନ୍ଧ ରାସ୍ତା ଦିଏରେ, ସେ ପାଖରେ ବହୁତ ରାସ୍ତା ଲୋକ ଚଲାବୁଲା ପଥିକମାନେ ଯିବା ଆସିବା କରୁଛନ୍ତି। ନଈରେ ଗୋଟେ ଶବ୍ଦ ହେଲା, ସେ ଅନେଇଲା ବେଳକୁ ଗୋଟେ ଧୂଆଁ ବାହାରୁଛି ପାଣି ଦେହରୁ, କର୍ମଶଃ ଗୋଟେ ନିଆଁ ବାହାରିଲା, ପାଣିଟା ଦୁଇ ଭାଗେ ହେଇଗଲା। ହୁଏତ 8-10 ପାଣି ସମ୍ପୂର୍ଣ୍ଣ ଦୁଇ ଭାଗେ ଦୁଇଆଡ଼କୁ ହେଇଗଲା, ଗୋଟେ ବାଟ ଭଳିଆ ହେଇଯାଇ ସେ ଚାରିଆଡ଼େ ବୁଲି ଆସିଲା। ତାପରେ ସେ ପାଣି ପୂରଣ ହେଇଗଲା। ଦଳ ଏତେ ଥିଲା ନଈରେ, ଯେଉଁଟା କହି ପ୍ରବଳ ଦଳ ଥିଲା, ଯେଉଁଟା କହି ଗାଧୋଇ ହେବନି, ବଞ୍ଚି ଟିକେ ପକାଇ ହେବନି। କର୍ମ ସେ ଯେଉଁ 99 ବାତ୍ୟା ହେଲା, ସେ ଦଳ ଯାକ କୁଆଡ଼େ ଗଲା ତାର କିଛି ଖବର ନାହିଁ। ଆମେ କୌଣସି ବିଲ ବାରିରେ ଦଳ ନାହିଁ, କେଉଁଠି ଉଡ଼ିକା ବାରି ଭରେ ପଡ଼ିନି, ସେ ଦଳ ଯାକ କୁଆଡ଼େ ଗଲା। କିନ୍ତୁ ଏବେ ଅଳ୍ପ ଦିନ କଥା କହୁଛି, ମୋର ସେତେବେଳକୁ ବାହାଘର ସରିଲାଣି,
ଡଙ୍ଗାରେ ଦେଖିବେ କେତେ ଦୂର ଯାଉଛି ପାଣି କେତେ ଅଛି, ସେପାଇଁ ଗୋଟାଏ ଚେନ୍ ଚେନ୍ ନୁହେଁ ଗୋଟେ ପଥର ବାନ୍ଧିକିରି ବହୁତ ବାଣି ବହୁତ ବାଣି କତଳକୁ ଖସିଲା, ତାର କିଛି ଆଉ ଭେଦଲାନି, କେଉଁ ନାଗିଲାନି, ପାଣି ଆକର ସରିଗଲା, ଆଉ ନାହିଁ ଆଉ କ'ଣ କରାଯିବ, ପଳେଇ ଆସିଲେ। ବୁଡ଼ାଳିମାନେ ବୁଡ଼ନ୍ତି, ହୁଏତ ଚାରି ପାଞ୍ଚ ହାତ ବୁଡ଼ିଲା ପରେ ଆଉ ସାଡ଼ୁ ଯାଇପାରନ୍ତିନି, ଭାରି ମୋଟା ପାଣି ସିଏ କାହିଁକି। ମୁଁ କହିବି ଆମେ ପିଲାଦିନେ ବାହାରି ପହଁରୁ ନଈରେ, ଫାଙ୍କା ଥିଲା କିଛି ନଥିଲା, ପହଁରୁ ସବୁଆଡ଼େ ପହଁରୁ ଭଲ, ସେ ଜାଗାରେ ପହଁରି ପାରୁନା, ଏତେ ମୋଟ ପାଣି, ପାଣି ଚାଲିବନି, ଜଡ଼ା ତଳ ଟାଙ୍କିକି କାଟିକି ଏଇଭଳିଆ। ଶୁଣିଲେ ତ, ଏ ତ ଥିଲା ଜରିଆ ନଈର କାହାଣୀ, କିନ୍ତୁ ଏଇ କାହାଣୀ ପଛରେ ରହିଛି ପ୍ରଭୁ ବିନୋଦ ବିହାରୀଙ୍କ ଏକ ବଡ଼ କିମ୍ବଦନ୍ତୀ। କୁହାଯାଏ ପ୍ରଭୁ ବିନୋଦ ବିହାରୀଙ୍କର ସବୁଠାରୁ ବଡ଼ ଚାପକଳ ହୁଏ ଏହି ଜରିଆ ନଈରେ। ଗୋଟେ ପଟେ ମା ରାଧିକା ଦୂତିକା ଏବଂ ଆଉ ଗୋଟେ ପଟେ ମା ଲଳିତା ବିଶାଖା, ମଝିରେ ପ୍ରଭୁ ବିନୋଦ ବିହାରୀ। ଚାପ ଖେଳୁ ଖେଳୁ ହଠାତ୍ ସେହି ଜରିଆ ନଈ କଣ୍ଡ ଭିତରେ ଡେଇଁ ପଡ଼ିଥିଲେ ମା ଦୂତିକା, ଯାହା କିମ୍ବଦନ୍ତୀ କହୁଛି ଆଜି ବି ମା ଦୂତିକା ଏହି କଣ୍ଡ ଭିତରେ ରହୁଛନ୍ତି। ବିନୋଦ ଠାକୁରଙ୍କର ବିନୋଦବେରୀ କୃଷ୍ଣମୂର୍ତ୍ତି, ତାଙ୍କର ଥିଲେ ରାଧା ଦୂତିକା ଲଳିତା ବିଶାଖା। ଆଚ୍ଛା, ରାଧିକା ଦୂତିକା ଗୋଟା ପାଖରେ ଥିଲେ, ଲଳିତା ବିଶାଖା ଗୋଟା ପାଖରେ, ମଝିରେ ଶ୍ରୀକୃଷ୍ଣ ବିନୋଦ ବିହାରୀ। କିନ୍ତୁ ସେଇ ଅବସ୍ଥାରେ ସେ ଯେତେବେଳେ ଆସିଥିଲେ ଚନ୍ଦନ ଯାତ୍ରାରେ କେରିଗିଡ଼ିକା, ତାଙ୍କ ଭିତରେ କ'ଣ ଦ୍ୱନ୍ଦ୍ୱ ଚାଲିଲା ସେ କଥା ସିଏ ଜାଣନ୍ତି। ସିଏ ତ ସେ ନଈକି ସିଏ ଖସି ପଡ଼ିଲେ, ଖସି ପଡ଼ିବାରୁ କିଏ ନା ଦୂତିକା ଖସି ପଡ଼ିଲେ। ଏବେ ପ୍ରମାଣ ହେଉଛି ଦୂତିକା ଗଣ୍ଡରେ ଅଛନ୍ତି, ବିନୋଦିଆରୀଙ୍କର ସିଂହାସନରେ ଗୋଟିଏ ଜାଗା ଫାଙ୍କା ଅଛି, ସେଠି ଦୂତିକା ରହୁଥିଲେ, ସିଏ ନାହାନ୍ତି। ଏତିକି ନୁହେଁ, ଏହି ଜରିଆ ନଈ କୂଳରେ ରହିଛି ମହେଶ୍ୱରୀ ମାଙ୍କର ମନ୍ଦିର। ଏହି ମନ୍ଦିର ସହିତ ଜରିଆ ନଈରେ ରହିଛି ଏକ ରହସ୍ୟମୟ କିମ୍ବଦନ୍ତୀ। କୁହାଯାଏ ଏହି ରହସ୍ୟମୟ ଜରିଆ ନଈରୁ କେଉଟମାନେ ପ୍ରଥମେ ମାଛ ଧରନ୍ତି, ଏବଂ ସେହି ମାଛମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ମାଛ ମହେଶ୍ୱରୀ ମାଙ୍କର ମନ୍ଦିରରେ ଆଣି ମାଙ୍କ ସମ୍ମୁଖରେ ରଖିଦେଇ ପହଡ଼ ପକାଇ ଦିଅନ୍ତି। କେଉଟମାନେ ଯେତେବେଳେ ନଈରୁ ଜରିଆ ନଈରୁ ମାଛ ଧରନ୍ତି, ସେ ମାହେଶ୍ୱରୀ ପାଖରେ ନେଇକିରି ଛାଡ଼ନ୍ତି, ବଡ଼ ମାଛ ମାନେ ବଡ଼ ଭାକୁର ନେଇକିରି ମହେଶ୍ୱରୀ ଠାକୁରାଣୀ ବାହାରେ ଛାଡ଼ନ୍ତି, ସେ ତାଙ୍କର ଭୋଗ ହୁଏ, ସେମାନେ ତାକୁ ଆଣନ୍ତି, ଆଣିକିରି ସେମାନେ ଜନ୍ତାଳ କରନ୍ତି। ତେନ୍ତୁଳି ଗତି ଗୋଟେ ମହେଶ୍ୱରୀ ଠାକୁରାଣୀକି ରେଫାକରେ ଥିଲେ, ସେଠି ନେଇକି ଜନ୍ତାଳ କରନ୍ତି କିଏ ନା କେଉଟମାନେ ଦେଲେ, ସେ ତାଙ୍କର ଜାଲରେ ମାଛ ପଡ଼ନ୍ତିନି। ଏହିସବୁ ଘଟଣାକୁ ନେଇ ଅଧ୍ୟାପକ ଭୁବନାନନ୍ଦ ସାହୁ ଏକ ଆର୍ଟିକିଲ ଲେଖିଥିଲେ ଏହି ଜରିଆ ନଈକୁ ନେଇକି। ତେବେ ଚାଲନ୍ତୁ ତାଙ୍କ ପାଖକୁ ଯିବା, ସେ କ'ଣ କହୁଛନ୍ତି ସେ ନେଇ ଶୁଣିବା। କିମ୍ବଦନ୍ତୀ ସତ ନୁହେଁ, କିନ୍ତୁ କିମ୍ବଦନ୍ତୀ ଇତିହାସ ପାଇଁ ଗୋଟେ ଉପାଦାନ ଯୋଗାଇଥାଏ, ତେଣୁ କିଛି ଐତିହାସିକ ସତ୍ୟ କିମ୍ବଦନ୍ତୀରୁ ଆହରଣ କରି ଆମେ ତାକୁ ସତ୍ୟ ବୋଲି ଗ୍ରହଣ କରିଥାଉ, ତେଣୁ ସବୁ କଥା ସତ ହେଇନପାରେ। ସବୁ ମୋ ଜାଣତରେ କିଛି ନାହିଁ, କିନ୍ତୁ ଲୋକ ବିଶ୍ୱାସରେ ଏଇଭଳି କଥା ସବୁ ପ୍ରଚାରିତ ହେଇଛି, କାରଣ ବହୁତ ଗଭୀର ପାଣି ଥିଲେ ତା'ର ଭଅଁର ହେବା ସ୍ୱାଭାବିକ କଥା, ଯେମିତି ସମୁଦ୍ରରେ ଅନେକ ପାଣି ଥିବାରୁ ଲହରୀ ଉଠେ, ସେମିତି ଭିତରେ ଗୋଟେ କରେଣ୍ଟ ବା ସ୍ରୋତ ସ୍ୱତଃ ଅଛି, ତେଣୁ ଏହା ବେଳେବେଳେ ପହଁରା ନ ଜାଣିଥିବା ବା ଯେଉଁମାନେ ସବୁ ଠିକ୍ ଭାବରେ ପାଣିରେ ବୁଡ଼ିବା ଜାଣିନାହାନ୍ତି ତାଙ୍କୁ ଟାଣି ନେଇଯାଇପାରେ, ତେଣୁ ଏଗୁଡ଼ିକ ସବୁ ମଧ୍ୟ ଆଧ୍ୟାତ୍ମିକତା ଦୃଷ୍ଟିରୁ ନୁହେଁ, ଏହା ହେଉଛି ଐତିହାସିକ ସତ୍ୟ ଏବଂ ବୈଜ୍ଞାନିକ ସତ୍ୟ ମଧ୍ୟ। ପୂର୍ବପୁରୁଷମାନେ କହୁଥିବା କଥା ଆଉ କିମ୍ବଦନ୍ତୀର କଥା ଏ କେତେ ଦୂର ସତ ତାହା ତ ଆମେ ଜାଣିନୁ, କିନ୍ତୁ ଯାହା ଲୋକଙ୍କର କଥା ଥିଲା, ଯାହା ଲୋକଙ୍କର ମତ ଥିଲା, ତାହା ଆପଣଙ୍କୁ ଦେଖାଇଲୁ ଏହି ରିପୋର୍ଟରେ। କଟକ ଜିଲ୍ଲାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ୍।